Audio Jungle. ଆଜିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା। ଏହା ମାର୍ଚ୍ଚ 28 ଯାଏ ଚାଲିବ। ବିଜ୍ଞାନ, ବାଣିଜ୍ୟ, କଳା ବିଷୟରେ ଚଳିତ ବର୍ଷ 3,50,800 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ମୋଟ 1143ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ଶାନ୍ତିଶୃଙ୍ଖଳା ଓ ସ୍ୱଚ୍ଛତା ଆଣିବା ପାଇଁ ସିସିଟିଭି ଖଞ୍ଜାଯାଇଛି। ପୋଲିସ ଓ ସ୍କ୍ୱାଡ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷା ଶେଷ ହେବା ପରେ 202ଟି ହବ୍ରେ ପ୍ରଶ୍ନପତ୍ର ରଖାଯିବ। ସେହିପରି ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ, ସେଥିପାଇଁ ଅଧିକାରୀମାନେ ନଜର ରଖିବାକୁ ପ୍ରସ୍ତୁତ ଅଛନ୍ତି। ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବା ସମୟରେ ଓ ଉତ୍ତର ଖାତା ଆସିବା ବେଳେ ପୁଲିସ ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ପ୍ରକାରର ସ୍କ୍ୱାଡ୍ ବନ୍ଦୋବସ୍ତ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ, ଜୋନାଲ କାଉନସିଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ପଠାଯିବ। ପ୍ରଶ୍ନପତ୍ର ଯିବା ସମୟରେ ଜଣେ ଅବଜର୍ଭର ଦିନସାରା ପରୀକ୍ଷା କେନ୍ଦ୍ରରେ ରହିବେ। କାଉନସିଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଅବଜର୍ଭର ଯିବେ। ଯଦି କୌଣସି ପରୀକ୍ଷାର୍ଥୀ ଓ ଅଧିକାରୀ ଅସାଧୁ ଉପାୟ ଅବଲମ୍ବନ କଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷାର ସୁପରିଚାଳନା କିଭଳି ହେଉଛି, ତାହାର ତଦାରଖ କରିବା ପାଇଁ ଆଜି ମଧ୍ୟ ମନ୍ତ୍ରୀ ମହୋଦୟ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପରିଦର୍ଶନରେ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଓଡ଼ିଶା।